ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍। ଆଜିର ଭିଡ଼ିଓରେ ମୁଁ ମୋ ମାଉସୀ ଝିଅ ଭଉଣୀ ଘରକୁ ଯାଇଥିଲି। ସେଇଠି ଛେଚା ମସଲାରେ ଚିକେନ୍ ତରକାରୀ କିପରି ରାନ୍ଧିଲି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆଳୁକୁ କାଟିକି ଭଲସେ ଧୋଇ ଦେଇକି ତାକୁ ଥୋଇଦେଲି। ତାପରେ ଗ୍ୟାସ୍ରେ କରେଇ ବସେଇକି ତେଲ ଦେଇକି ଆଳୁକୁ ଭଲସେ ଭାଜିଲି। ଆଳୁଟା ଭଲସେ ନାଲି ହେଇକି ଭାଜି ହେଲା ପର୍ଯ୍ୟନ୍ତ ମୁଁ ଭାଜିଲି। ନାଲି ହେଇଗଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେଲି। ସେଇ କରେଇରେ ମୁଁ ତେଲ ଆଉ ଟିକେ ଦେଇକି ତା ଦେହରେ ଚିନି ଟିକେ ପକେଇଲି। ଚିନିଟା ନାଲି ହେଇଗଲା ପରେ ତେଜପତ୍ର ପକେଇଲି। ତେଜପତ୍ର ପକେଇ ସାରିଲା ପରେ ତା ଦେହରେ ଗୁଜୁରାତି, ଡାଲଚିନି, ଗୋଲମରିଚ ଟିକେ ଛେଚି ଦେଇକି ମୁଁ ପକେଇଦେଲି। ସିଏ ଟିକେ ଫୁଟିଗଲା ପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ସେଇ ତେଲରେ ପକେଇଲି। ପିଆଜଟା ଭାଜି ହେଲା ଭିତରେ ଏପଟେ ଦିଦି କ'ଣ କଲେ, ଅଦା ରସୁଣ ଭଲସେ ଚୋପା ଛଡ଼େଇ ଦେଇକି ତାକୁ ଭଲସେ ଧୋଇ ଦେଇକି ହେମଦସ୍ତାରେ ଛେଚିଦେଲେ। ଏପଟେ ପିଆଜଟା ମୁଁ ମଝିରେ ମଝିରେ ଗୋଳେଇ ଗୋଳେଇ ପିଆଜଟା ନାଲି ହେବା ପର୍ଯ୍ୟନ୍ତ ମୁଁ ଭାଜିଦେଲି। ଭଲସେ ନାଲି ହେଇକି ଭାଜି ହେଇଗଲା ପରେ ମୁଁ କ'ଣ କଲି, ସେ ଯେଉଁ ଅଦା ରସୁଣକୁ ଦିଦି ଛେଚିକି ରଖିଥିଲେ, ସେଇ ଅଦା ରସୁଣ ଛେଚାକୁ ମୁଁ ସେଇ ପିଆଜ କଷା ଦେହରେ ପକେଇକି କଷିଲି। ପିଆଜ ସହ ଅଦା ରସୁଣ ପେଷ୍ଟଟା ମିଶିଯିବା ପର୍ଯ୍ୟନ୍ତ ଭଲସେ ତାକୁ ମୁଁ ଘାଣ୍ଟିଲି। ସିଏ ଟିକେ ଘାଣ୍ଟି ହେଇଗଲା ପରେ ମୁଁ ତା ଦେହରେ କାଶ୍ମୀରୀ ଚିଲି ପାଉଡ଼ର ପକେଇଲି। କାଶ୍ମୀରୀ ଚିଲିଟା ଫାଷ୍ଟ ପକେଇବାର କାରଣ, ଏଇଠି ପକେଇଲେ କାଶ୍ମୀରୀ ଚିଲିଟା ତରକାରୀଟା ହେଲା ବେଳକୁ ଭଲ ଲାଗେ ଦେଖିବାକୁ ଆଖିକି। ଆଉ ଆଖିକି ଭଲ ଲାଗିବା ଜିନିଷଟା ଖାଇବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ କାଶ୍ମୀରୀ ଚିଲିଟା ଆଗ ପକେଇଲି। ତାପରେ ମିଟ୍ ପାଉଡ଼ର ପକେଇଲି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇକି ଭଲସେ କଷିଲି। ସାଙ୍ଗମାନେ, ଏଇ ମସଲାରେ ମୁଁ ପାଉଚ୍ ଗୁଣ୍ଡ ପକେଇବାର କାରଣ ହେଉଛି, ଯେହେତୁ ଦିଦି ତାଙ୍କ ପୁଅ ଆଇଁଷ ଖାଆନ୍ତିନି, ସେଥିପାଇଁକି ସିଏ ଯେତେବେଳେ ଆଇଁଷ ଟିକେ ଭାଇଙ୍କ ପାଇଁ ଆସେ, ସେ ଛୋଟ ମସଲା ପାଉଡ଼ର ନେଇ ଆସନ୍ତି। ଆଣିଲେ ସେଗୁଡ଼ା କରିକି ସାରି ଦିଅନ୍ତି। ବଡ଼ ମସଲା ଆଣିଲେ ସେଗୁଡ଼ା ଥୁଆ ହେଇକି ଖରାପ ହେଇଯିବ। ସେଥିପାଇଁକି ସେ ଯେତେବେଳେ ଆଣନ୍ତି, ଛୋଟ ପାଉଚ୍ ନେଇ ଆସନ୍ତି। ମୁଁ ଯେହେତୁ ଯାଇଥିଲି, ତାଙ୍କର ଚିକେନ୍ ଆସିଥିଲା, ସେଥିପାଇଁ ସେ ଛୋଟ ପାଉଚ୍ ନେଇ ଆସିଥିଲେ। ଏପଟେ ମୁଁ ସବୁ ପାଉଡ଼ର ପକେଇ ସାରିକି ଭଲସେ କଷି ସାରିଲା ପରେ କଷାଟା ରେଡ଼ି ହେଇଗଲାଣି। ଯେହେତୁ ଚିକେନ୍ 1 କେଜି ଥିଲା, କରେଇରେ ମୁଁ ମସଲା ଯେଉଁ କଷୁଛି, ସେ କରେଇରେ ଚିକେନ୍ଟା ଜାଗା ହେବନି। ସେଥିପାଇଁ ମୁଁ କରେଇରୁ ପ୍ରେସର୍ ବସେଇକି ସେ ମସଲାଟାକୁ ଏପଟକୁ ନେଇ ଆସିଲି। ଏପଟେ ଚିକେନରେ ମୁଁ ହଳଦୀ, ସୋରିଷ ତେଲ ଆଉ ଲୁଣ ପକେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟାଏ ଖଣ୍ଡେ ରଖିଦେଇଥିଲି। ପ୍ରେସରକୁ ମସଲାଟା ଆଣି ସାରିଲା ପରେ, ଯେହେତୁ କରେଇରେ ମସଲାଟା କଷି ହେଇଯାଇଥିଲା, ପ୍ରେସରରେ ଆଉ ବେଶୀ ସମୟ ନ ଘାଣ୍ଟିକି ମୁଁ ସେ ତା ଦେହରେ ଚିକେନ୍ ପକେଇଦେଲି। ଚିକେନ୍ ପକେଇ ଦେଇକି ଭଲସେ ଘାଣ୍ଟି ଦେଇକି ତାକୁ ଘୋଡ଼େଇକି ଟିକେ ରଖିଦେବା। 2 ମିନିଟ୍ ଘୋଡ଼େଇ ସାରିକି ପୁଣି କାଢ଼ିକି ପୁଣି ତାକୁ ଘାଣ୍ଟିବା। ଗ୍ୟାସ୍କୁ ମିଡ଼ିୟମ୍ ସିମ୍ରେ ରଖିଦେଇକି ଏହିପରି ଘୋଡ଼େଇ ଘୋଡ଼େଇ ଟିକେ ଟିକେ ସମୟରେ ଘାଣ୍ଟିବା। ଏହିପରି ଘାଣ୍ଟିଲା ପରେ କିଛି ସମୟ ଆମେ ଯେଉଁ ଆଳୁଟା ଆଗରୁ ଭାଜିକି ରଖିଦେଇଥିଲେ, ସେଇ ଆଳୁଟାକୁ ତା ଦେହରେ ପକେଇକି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ମୁଁ ଘୋଡ଼ଣୀଟା ତା ଉପରେ ଥୋଇଦେଲି। ତାପରେ ଦିଦି ପାଖକୁ ଆସିକି ଦିଦି ପାଖେ ଟିକେ ଫଟୋ ଉଠେଇଲି। ମୋତେ ଶୋଷ କରୁଥିଲା, ତା ତମ୍ବା ଗ୍ଲାସ୍ରେ ଟିକେ ପାଣି ପିଇଲି। ଏପଟେ ଚିକେନ୍ ଆଳୁ କଷି ହେଲା ଭିତରେ ମୁଁ ଏପଟେ ଗ୍ୟାସ୍ରେ ପାଣି ଟିକେ ବସେଇଲି। ପାଣିଟା ହଳଦିଆ ଦେଖାଯିବାର କାରଣ, ମୁଁ ଯେଉଁ ଚାମଚଟା ଗୋଳଉଛି, ସେଇ ଚାମଚଟା ତା ଭିତରେ ବୁଡ଼େଇ ଦେଇଥିଲି, ସେଥିପାଇଁ ହଳଦିଆ ଦେଖାହେଉଛି। ପାଣିଟା ଫୁଟିଲା ପରେ, ଚିକେନ୍ଟା କଷି ହେଇଗଲା ପରେ ମୁଁ ପାଣିଟା ଏଠି ଦେଇଦେଇଛି। ପାଣିଟା ଯେହେତୁ ଫୁଟି ଯାଇଛି, ଚିକେନ୍ଟା ବି କଷି ହେଇଯାଇଛି, ସେଥିପାଇଁ ଅଳ୍ପ ସମୟ ଫୁଟିଗଲା ପରେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଲି। ମୁଁ ଆଗରୁ ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି ରଖିଥିଲି। ଗ୍ୟାସ୍ ବନ୍ଦ କଲା ଭିତରେ ମୁଁ ଡାଲଚିନି, ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ଦେଇଦେଇଛି। ତାପରେ ତରକାରୀଟା ରେଡ଼ି ହେଇଗଲା ପରେ ଦିଦି ଭାଇଙ୍କ ପାଇଁ, ମୋ ପାଇଁ ଭାତ ବାଢ଼ିଦେଲା, ତରକାରୀ ବି ବାଢ଼ିଦେଲା। ସିଏ ଆମ ସାଙ୍ଗେ ବସିଲାନି, ଯେହେତୁ ଆଇଁଷ ସିଏ ଖାଉନାହାନ୍ତି, ସେ ମା ପୁଅ ପଛରେ ଖାଇବେ ବୋଲି ସେଥିପାଇଁ ରହିଗଲେ। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।